ଆବର୍ଜନାରୁ ଶକ୍ତି ଯୋଜନା ଆରମ୍ଭ କରିବେ ମୋଦି ସରକାର। ଆବର୍ଜନାରୁ ତିଆରି ହେବ ବିଜୁଳି ଓ ସିଏନଜି। ଦେଶର 24 ରୁ ଉର୍ଦ୍ଧ ସହରରେ ପ୍ରଥମ ପର୍ଯ୍ୟାୟରେ ଏହା ହେବ କାର୍ଯ୍ୟକାରୀ। 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶର ବିଭିନ୍ନ ସହରରେ ବିଶେଷ ଭାବେ ବଡ଼ ବଡ଼ ସହରମାନଙ୍କରେ ଆବର୍ଜନା ପରିଚାଳନା ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏହା ଧୀରେ ଧୀରେ ଏକ ବଡ଼ ସମସ୍ୟା ଭାବେ ଦେଖାଦେଲାଣି। ହେଲେ କେନ୍ଦ୍ରରେ ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାର ଏହି ଆବର୍ଜନାରୁ କିପରି ଶକ୍ତି ତିଆରି କରିହେବ ଓ ଉକ୍ତ ଶକ୍ତିକୁ ଦେଶର ବିକାଶରେ ଲଗାଯାଇପାରିବ ଏହାକୁ ନେଇ ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ସହରାଞ୍ଚଳଗୁଡ଼ିକୁ ଆବର୍ଜନା ମୁକ୍ତ କରିବାକୁ କେନ୍ଦ୍ର ସରକାର ଆଗାମୀ ଆର୍ଥିକ 2023-24 ସାଧାରଣ ବଜେଟ୍ରେ ଏହାକୁ ନେଇ ବିଶେଷ ବ୍ୟବସ୍ଥା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷରୁ ଉର୍ଦ୍ଧ ଜନସଂଖ୍ୟା ବିଶିଷ୍ଟ 25 ସହରକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ଆବର୍ଜନାରୁ ବାୟୋ ସିଏନ୍ଜି ଅର୍ଥାତ୍ ବାୟୋ ନ୍ୟାଚୁରାଲ କମ୍ପ୍ରେସ୍ଡ ଗ୍ୟାସ୍ ପାଇଁ ପ୍ଲାଣ୍ଟ ସ୍ଥାପିତ କରାଯିବ। କେନ୍ଦ୍ରୀୟ ସହର ବିକାଶ ମନ୍ତ୍ରଣାଳୟ ଏହି ଦିଗରେ କାମ ଆରମ୍ଭ କରିସାରିଲାଣି। ମନ୍ତ୍ରଣାଳୟ ଉକ୍ତ ସହରଗୁଡ଼ିକର ନଗର ନିଗମଗୁଡ଼ିକ ସହିତ ଚୁକ୍ତିନାମା କରିବା ଆରମ୍ଭ କରିଥିବା ଜଣାପଡ଼ିଛି। ଆବର୍ଜନା ମୁକ୍ତ ସହରର ଭିଜନକୁ ଲାଗୁ କରିବାକୁ ସ୍ୱଚ୍ଛ ଭାରତ ମିଶନ 2.0 ଅନୁଯାୟୀ ସ୍ଥାୟୀ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହି ଉଦ୍ଦେଶ୍ୟ ରଖି କେନ୍ଦ୍ର ସହରୀ ବିକାଶ ମନ୍ତ୍ରଣାଳୟ 10 ଲକ୍ଷରୁ ଉର୍ଦ୍ଧ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ ବୃହତ ସ୍ତରରେ ସଲିଡ୍ ୱେଷ୍ଟ ପ୍ରୋସେସିଂ ସୁବିଧା ସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛି। ଏହି ଶ୍ରେଣୀରେ ମୋଟ 68 ସହର ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ନୌ, କାନପୁର, ବରେଲି, ନାସିକ, ଠାଣେ, ନାଗପୁର, ଗ୍ୱାଲିୟର, ଚେନ୍ନାଇ, ମଦୁରାଇ, କୋଏମ୍ବାଟୁର ଆଦି ସହରରେ ଏ ଯୋଜନା ଲାଗୁ କରାଯାଉଛି। ଏହି ସହରମାନଙ୍କରେ ଜୈବିକ ବା ଓଦା ଆବର୍ଜନା ପାଇଁ ବାୟୋ ମିଥେନସନ୍ ପ୍ଲାଣ୍ଟ ସ୍ଥାପିତ କରାଯିବ। ହେଲେ ପ୍ରଥମ ପର୍ଯ୍ୟାୟରେ 25 ସହରକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଗତ 2022 ମସିହାରେ ଇନ୍ଦୋରରେ ଏ ପ୍ରକାରର ଏସିଆର ସବୁଠାରୁ ବଡ଼ ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ଆଧାରିତ ଗୋବର୍ଦ୍ଧନ ପ୍ଲାଣ୍ଟର ସ୍ଥାପନା କରାଯାଇଥିଲା। ଏହାର ଉତ୍ପାଦନର କ୍ଷମତା 19,000 କିଲୋଗ୍ରାମ ସିଏନ୍ଜି ଗ୍ୟାସ୍ ରହିଛି। ଏହି ପ୍ଲାଣ୍ଟ ଅକ୍ଷୟ ଉର୍ଜା ରୂପରେ ବାୟୋ ସିଏନ୍ଜିର ଉତ୍ପାଦନ କରିବ। ଏ ପ୍ରକାର ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟରେ ସହରାଞ୍ଚଳ ସଲିଡ୍ ୱେଷ୍ଟରୁ ବାହାରୁଥିବା ଶୁଖିଲା ଆବର୍ଜନାର ଅଂଶକୁ ବ୍ୟବହାର କରାଯିବ। ଏହାର ପ୍ରୋସେସିଂରେ କମ୍ ସ୍ଥାନର ବ୍ୟବହାର କରି ଆବର୍ଜନାକୁ ଅକ୍ଷୟ ଉର୍ଜା ଉତ୍ପାଦନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।